ଓଡ଼ିଶା ସୀମାରେ ଆନ୍ଧ୍ରର ପ୍ରଚାର ଗାଡ଼ି, ପୂର୍ବରୁ ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ଅକ୍ତିଆର ଜାହିର କରୁଛି ଆନ୍ଧ୍ର। ଗଞ୍ଜାମ ପାତ୍ରପୁରରୁ ଆସିଲା ସାଂଘାତିକ ଚିତ୍ର, ଭୋଟ ପାଇଁ ଭୋଟରଙ୍କୁ ନିବେଦନ। ରାଉରକେଲାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା, ମିଳିଲା ଯୁବତୀଙ୍କ ପରିଚୟ। କମ୍ପ୍ୟୁଟର କ୍ଲାସ ଗଲା ପରେ ଘରକୁ ଫେରିନଥିଲେ ମୋନିକା, ମୃତଦେହ ଉଦ୍ଧାର କରିଥିଲା ଜିଆନ। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣା, ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଆଜି ଶୁଣାଣି, ହାଜର ହେବ ଅଭିଯୁକ୍ତ ନାବାଳକ। ତିନିଦିନିଆ ରିମାଣ୍ଡ ବେଳେ ଏସ୍ଆଇଟି ନିର୍ଯାତନା ଦେଇଥିବା ହୋଇଥିଲା ଅଭିଯୋଗ। ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି, ଦୁଇଜଣିଆ ବେଞ୍ଚ ଆଗରେ ପକ୍ଷ ରଖିବ ଓଡ଼ିଶା। ସେପଟେ ରାଜ୍ୟ ସରକାରଙ୍କ ଦୁର୍ବଳ ନେତୃତ୍ୱକୁ ନେଇ ବର୍ଷିଲେ ବିରୋଧୀ। ଆଜିଠୁ ଆନନ୍ଦ ବଜାରରେ ଭକ୍ତ ଖାଇପାରିବେ ମହାପ୍ରସାଦ, ନୂଆ ଏସ୍ଓପିରେ କୋହଳ ହେଲା ନିୟମ, ଏଣିକି ରବିବାର ବି କରିପାରିବେ ଜଗା ଦର୍ଶନ। ସରୁନି ଚାଷୀଙ୍କ ଦୁଃଖ, ବରଗଡ଼ ପଦ୍ମପୁରରେ ଚାଷୀଙ୍କ ଧାରଣା ଜାରି, ଅସହାୟତା ପ୍ରକାଶ କଲେ ଉପଜିଲ୍ଲାପାଳ। ସେପଟେ ବୌଦ୍ଧର ଫୋନ୍ ନ ଉଠାଇବାରୁ ଯୋଗାଣ ଅଧିକାରୀଙ୍କୁ ନୂଆ ଫୋନ୍ ଦେଲେ ଆନ୍ଦୋଳନକାରୀ ଚାଷୀ। ଖୋଲିଲା ରାଜଧାନୀର କଚାମୁଣ୍ଡର ଗୁମର, ପରକୀୟା ପ୍ରୀତି ଯୋଗୁଁ ମହିଳାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ, ଦୁଇ ଅଭିଯୁକ୍ତ ଦେଖାଇଲେ ପାପର ଠିକଣା। ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ନେଇପାରେ କମିଶନରେଟ୍ ପୁଲିସ। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ପିସି ଷ୍ଟପ୍ର ଉଡ଼ିଲା ଧଜିଆ, ଘସିପୁରା ବ୍ଲକ ଚେୟାରମ୍ୟାନ ସୁଜାତା ଓ ତାଙ୍କ ସ୍ୱାମୀଙ୍କ ଦବଙ୍ଗିରି, 3 କୋଟିର କାମକୁ 28 ଲକ୍ଷର ପିସି, ବିବାଦରେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ଏବଂ ମହଙ୍ଗା ଡବଲ ମର୍ଡର ମାମଲାରେ ମୌନ ମନ୍ତ୍ରୀ, ପ୍ରଶ୍ନ ପଚାରିଲେ ବିଚଳିତ ହେଉଛନ୍ତି ପ୍ରତାପ ଜେନା, ଅସ୍ଥିର ମହଙ୍ଗା ପଛରେ ବି ବିଜେଡିର ପାୱାରଫୁଲଙ୍କ ହାତ, ଅଭିଯୋଗ ଅଭିଯୁକ୍ତ ତାଲିକାରେ ବି ଥାଇ ହେଉନି ପତ୍ର।